ଜଙ୍ଗଲର ବିଷାକ୍ତ ବାଘୁଆ ମହୁମାଛି ବି ମଣିଷର ପ୍ରେମରେ ପଡ଼ନ୍ତି। ମୁହଁ ହାତ ଦେହରେ ସାଲୁବାଲୁ ହୁଅନ୍ତି, ଚାରିପଟେ ଚକର କାଟନ୍ତି ଆଉ ଆହାର ଖାଇ ସଞ୍ଜ ବେଳକୁ ଉଡ଼ିଯାଇ ପୁଣି ସକାଳୁ ନିର୍ଦ୍ଦିଷ୍ଟ ଏକ ସମୟରେ ଫେରିଆସନ୍ତି। ଏମିତି ମଣିଷ ପ୍ରେମରେ ବନ୍ଧା ଜଙ୍ଗଲୀ ମାଛିଙ୍କ ବିରଳ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଲୋକାପଡ଼ା ଗ୍ରାମରେ। ଏହି ଗାଁର ପାନ ଦୋକାନୀ ଗଣେଶ ଚନ୍ଦ୍ର ରାୟ ଓରଫ ହୀରା ଭାଇଙ୍କ ଭଲ ପାଇବା ଆଗରେ ନିଜକୁ ସମର୍ପିତ କରିଛନ୍ତି ଜଙ୍ଗଲମୂଲକର ବିଷାକ୍ତ କୀଟ ବାଘୁଆ ମହୁମାଛି। ଗଣେଶ କହନ୍ତି, ଗତ ରଜ ସମୟରେ ଆରମ୍ଭ କରିଥିଲି ମିଠା ପାନ ଦୋକାନ। ମିଠାର ମହକ ଓ ଆକର୍ଷଣରେ ହଠାତ୍ ପହଞ୍ଚିଗଲେ କିଛି ମହୁମାଛି। ସେମାନଙ୍କୁ ଅଲଗା ଖାଦ୍ୟ ଦେବା ପରେ ସେମାନେ ନିୟମିତ ଆସିଲେ। ବିଷାକ୍ତ କୀଟ ସତ୍ତ୍ୱେ ସେ କାହାରି କ୍ଷତି କରୁନଥିବାରୁ ସେମାନଙ୍କ ପ୍ରତି ବଢ଼ିଗଲା ମୋର ଭଲ ପାଇବା। ସେମାନେ ଆସୁଥିବା ଯାଏଁ ଏମାନଙ୍କୁ ଏମିତି ଖାଦ୍ୟ ଦେଉଥିବି ବୋଲି କହିଛନ୍ତି ଗଣେଶ ଓରଫ ହୀରା ଭାଇ। ମୁଁ ପାନ ତିଆରି କରୁଛି, ପାନ ତିଆରି କରି ମହୁମାଛି କିଛି ଆସି ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ପାନ ମଙ୍ଗେଇ ଦେଲେ ନା, ମୁଁ କହିଲି ମୁଁ ଗୋଟେ ଆଶ୍ଚର୍ଯ୍ୟ ହେଲି, ମୁଁ ପାନ ତ ତିଆରି କରିପାରିବି, ତିନି ଦିନ ରଜ ମୁଁ ତ ପାନ ତିଆରି କରିପାରିବିନି। ମୁଁ ଗୋଟେ ପ୍ଲେଟ୍ରେ ତାଙ୍କୁ ଅଲଗା ଖାଇବାକୁ ଦେଲି, ସେମାନେ ଖାଇଲେ ମୁଁ ଏପଟେ ପାନ ଭାଙ୍ଗିଲି। ପାନ ଯେଉଁ ବସନ୍ତି ମୁଁ ଗୋଡ଼େଇ ଦେଲି, ସେ ପ୍ଲେଟ୍ରେ ବସି ଖାଇଲେ। କଣ୍ଟିନ୍ୟୁ ଠିକ୍ ଆଠଟା ବେଳେ ଆସି ପହଞ୍ଚିବେ, ମୁଁ ଧୂପ ଦେଇକି ଆଗେ ତାଙ୍କୁ ଖାଇବାକୁ ଦେବି, ନହେଲେ ମୋ ପଛରେ ଗୋଡ଼େଇବେ ମୋତେ ଖୋଇଦେବେନି। ତାପରେ ସେ ଦିନ ଠାରୁ ମୁଁ ତାଙ୍କୁ ଖାଇବାକୁ ଦିଏ, ମୋତେ ଭଲ ଲାଗେ, ଲୋକ ବି ଆସି ଦେଖି ଖୁସି ହୁଅନ୍ତି। ହୀରା ଭାଇଙ୍କ ପାନ ଦୋକାନ ଏବେ ମହୁମାଛିଙ୍କ କବ୍ଜାରେ। ଶହ ଶହ ମହୁମାଛିଙ୍କ ଉଡ଼ନ୍ତା ଦୃଶ୍ୟ ଗ୍ରାହକଙ୍କୁ ଆମୋଦିତ କରୁଛି। ଏହାର ଦଂଶନ ମାତ୍ରକେ ପୀଡ଼ିତଙ୍କ ଜୀବନ ବିପଦ, ଡାକ୍ତରୀ ଚିକିତ୍ସାର ଆବଶ୍ୟକ ପଡ଼େ। କିନ୍ତୁ ଏଠାରେ ସବୁଠୁ ବିପଦ କୁହାଯାଉଥିବା ଏହି ବାଘୁଆ ମହୁମାଛି କାହାରି କିଛି କ୍ଷତି କରୁନି, ମଣିଷର ପୋଷାମାନି ଆରାମରେ ତାର ଖାଦ୍ୟ ଗ୍ରହଣ କରୁଛି ଓ ଖୁସିରେ ଘୁରି ବୁଲୁଛି। କେବଳ ମହୁମାଛି ନୁହେଁ, ହୀରାଙ୍କ ପ୍ରେମରେ ପଡ଼ିଛନ୍ତି କୁକୁର, ବିଲେଇ, ଠେକୁଆ, ପାରା ଆଉ ମୂଷା। ହୀରା ତାଙ୍କ ଘରେ ରାଣୀ କୁକୁର, ଖୁସି ବିଲେଇ, ବାଘା ଠେକୁଆଙ୍କୁ ପ୍ରାଣ ଭରି ଭଲ ପାଉଥିବା କହିଛନ୍ତି ତାଙ୍କ ବୋହୁ ମମତା ରାୟ ଓ ସ୍ଥାନୀୟ ବାସିନ୍ଦା ହରିଶ୍ଚନ୍ଦ୍ର ରାୟ। ହୀରା ଭାଇ ଯାତ୍ରା ଆସିଥିଲେ ଆଗରୁ, ସିଏ ଭାରି କଳାକାର ଲୋକ, ତାଙ୍କର ପଶୁ ପଶୁଙ୍କ ଟିକେ ପ୍ରେମ ତାଙ୍କର ବହୁତ, ମାନେ ଏମିତି କରିଛନ୍ତି ଆମ ଗାଁରେ କୁକୁର ଗୋଟେ ରଖିଛନ୍ତି ରାଣୀ ବୋଲିକି, ଆପଣ ଏବେ ଗଲେ ଆପଣଙ୍କୁ ଡେଇଁ ପଡ଼ିବେ, ଗୋଟେ ଖୁସି ବିଲେଇ ରଖିଛନ୍ତି, ସିଏ ଆମ ଘରେ ଆଇଁଷ ହେଲା କିଣି ସିଏ କେବେ ରହିପାରୁନି। ଆସିଲି ପାନ ଭାଇ, ପାନ କ'ଣ ଆଜ୍ଞା ଭାଜିବେ ଆପଣ ଦେଖନ୍ତୁ, ପାନ ତ ଏଠି ତ ପାନ ଖାଲି ତ ମାଛି ମାଛି, ସେ ବାଘୁଆ କେଉଁ ଜଙ୍ଗଲରୁ ସେ ଧରିକି ଆଣିଛନ୍ତି କ'ଣ ଜାଣିନୁ କ'ଣ, ହଜାର ହଜାର ଲକ୍ଷ ଲକ୍ଷ ବାଘୁଆ ଏଠି, ଯାହାକୁ ଦୁଇଟା ଦିନ କାମୁଡ଼ିଲେ ମେଡ଼ିକାଲ ଯାଆନ୍ତି, କିନ୍ତୁ ଆମେ ଅଛୁ କିଛି କ୍ଷତି କ'ଣ। 5 ବର୍ଷ ଭିତରେ ଆସିବା ଭିତରେ ମାନେ କାକା ବହୁତ ମାନେ ପଶୁ ପକ୍ଷୀ ଆକୁ ସବୁ ରଖିବାକୁ ବହୁତ ପସନ୍ଦ କରନ୍ତି। ଠେକୁଆ ରଖନ୍ତି, ପାରା ରଖନ୍ତି ଆଉ ମୂଷା ରଖନ୍ତି, ଆଉ ଆମେ ଏବେ ଗୋଟେ ଗୋଟେ ରଖିଛନ୍ତି କୁକୁର ରାନୀ, ସିଏ ବି ଅଛି, ବତକ ବି ରଖିଥିଲେ, ସବୁ ପ୍ରକାର ପଶୁପକ୍ଷୀ ରଖନ୍ତି। ମଣିଷ ମଣିଷ ମଧ୍ୟରେ ବିଭେଦ ଓ ସମ୍ପର୍କରେ ଫାଟ ସୃଷ୍ଟି ହେଉଥିବା ବେଳେ ହୀରା ଓ ମହୁମାଛିଙ୍କ ମଧ୍ୟରେ ଗଢ଼ି ଉଠିଥିବା ସମ୍ପର୍କ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।